ଏବେ ମୋର ସିଲେଇ କରିବା କାମ ବନ୍ଦ, କେବଳ କଟିଂ କରିବା କାମ ଚାଲିଛି। ତ ରବର ସିଟ୍ ଆଣିକି ମୁଁ ରବର ସିଟ୍ ରେ ଯେତିକି ହବ ଆଜି ମୁଁ କଟିଂ କରିବି। ଆଉ ଯେତିକି ବର୍ଡର ଦରକାର ବେଗ ପର୍ସ ସେ ସବୁ ତିଆରି ପାଇଁ ଆଜି କଟିଂ କରିକି ରଖିବି। ପାଖାପାଖି 5-6 ଦିନ ସିଲେଇ କରିଲେ ବି ସରିବନି ବୋଧେ। ଜୟ ଜଗନ୍ନାଥ, ଆପଣ ମାନଙ୍କୁ ନମସ୍କାର। ଆଉ ଆଜିର ନୂଆ ଭିଡିଓରେ ବହୁତ ସାରା ସ୍ୱାଗତ। ମୁଁ ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ସୁସ୍ଥ ଥିବେ, ନିଜ ନିଜ କାମରେ ବହୁତ ବ୍ୟସ୍ତ ବି ରହୁଥିବେ। ତ ଫ୍ରେଣ୍ଡସ୍, ମୁଁ ବି ଭଲରେ ଅଛି। ଆଉ କିଛି ଦିନ ତ ହେଇଗଲା ମୁଁ ସିଲେଇ କରିନି। ଆଜି ଭାବୁଛି ବହୁତ କିଛି କଟିଂ କରିବି। କଟିଂ କରିକି ତ ବହୁତ କିଛି ରଖିଛି, କିନ୍ତୁ ମୋତେ କିଛି ବ୍ୟାଗ୍ର ଅର୍ଡର ଥିଲା ଦେବା ପାଇଁ ପଡ଼ିବ, ନହେଲେ ତ କଷ୍ଟମରଙ୍କର ମନ ଦୁଃଖ ହେଇଯିବ। ସେଥିପାଇଁ ଆଜି ଭାବୁଛି ଏକା ବେଳେ ବହୁତ ସାରା କଟିଂ କରିଦେବି। ଆଉ ଯେତେବେଳେ ଯେତେବେଳେ ସମୟ ମିଳିବ ସେସବୁକୁ ମୁଁ ସିଲେଇ କରିକି ରଖିବି। ମୁଁ ଯାହା ବି ସିଲେଇ କରେ ସେସବୁର ମେଜରମେଣ୍ଟ ସହିତ ସିଲେଇ ଭିଡ଼ିଓ ମୁଁ ଏଥିପାଇଁ ଦିଏ ନାହିଁ ଫ୍ରେଣ୍ଡସ୍, ଯେ ମୋତେ ସମୟ ମିଳେ ନାହିଁ ଏଡ଼ିଟିଂ କରିବା ପାଇଁ। ଭିଡ଼ିଓ ବନେଇବା ତ ସହଜ, ମୋବାଇଲ କ୍ୟାମେରା ଅନ୍ କରିକି ରଖିଦେଲେ ତାପରେ ଆମେ ଆମର କାମ କଲେ। ସମୟ ଅଧିକ ଲାଗିଥାଏ ନା ସେ କାମଟା କରିବା ପାଇଁ। ଆଉ ଗୋଟେ ବ୍ୟାଗ୍ ମୋତେ ସିଲେଇ କରିବା ପାଇଁ ଯଦି 30 ମିନିଟ୍ ଲାଗିଲା, ମୁଁ ସେଇଟାକୁ 30 ମିନିଟ୍ ତ ଛାଡ଼ି ପାରିବିନି ନା, ତାକୁ ମୋତେ ଏଡ଼ିଟିଂ କରିବା ପାଇଁ ପଡ଼ିବ। ତ ସେଥିପାଇଁ ମୁଁ ଭିଡ଼ିଓ ଦଉନଥିଲି। ଯାହା ବି କାମ କରୁଥିଲି କାମ ସାରିବା ପରର ଭିଡ଼ିଓ ହିଁ ଅପଲୋଡ଼ କରୁଥିଲି। ଯଦି ଆପଣମାନେ ଚାହୁଁଛନ୍ତି ସିଲେଇ ଭିଡ଼ିଓ ଦେଖିବା ପାଇଁ, ମୁଁ ଯେଉଁ ବି ସବୁ ଜିନିଷ ତିଆରି କରୁଛି, ସେ ଟ୍ରାଭେଲ୍ ବ୍ୟାଗ୍ ହଉ କିମ୍ବା ଲେଡ଼ିଜ୍ ୱାନ୍ ସାଇଡ଼େଡ୍ ଟ୍ରାଭେଲ୍ ବ୍ୟାଗ୍ ହଉ କିମ୍ବା ଲେଡ଼ିଜ୍ ପର୍ସ ହଉ, ମିନି ପର୍ସ ହଉ, ୱାଲେଟ୍ ହଉ, ଆପଣ କିଛି ବି ଯଦି ଶିଖିବା ପାଇଁ ଚାହୁଁଛନ୍ତି ତାହେଲେ ମୁଁ ନିଶ୍ଚୟ ଭାବରେ ଟ୍ରାଏ କରିବି, ସମୟ ବାହାର କରିକି ଏଡ଼ିଟିଂ କରିବି ଆଉ ଭିଡ଼ିଓ ବି ଅପଲୋଡ଼ କରିବି। ତ ଫ୍ରେଣ୍ଡସ୍, ଏଠି ଗୋଟେ ଜରୁରୀ କଥା ମୁଁ ଯାହା କହିବା ପାଇଁ ଭୁଲି ଯାଇଥିଲି, ତ ସେଇ କଥା ଆଜି ମୁଁ କହିବାକୁ ଚାହୁଁଛି। ତ ଫ୍ରେଣ୍ଡସ୍, କଥା ହେଉଛି ଶାଢ଼ୀରେ ଯେଉଁ ଫର୍ମ ଆସୁଛି ସେଇଟା ବହୁତ ପତଳା ରହୁଛି, ମାନେ ପାଖାପାଖି 2 mm ବି ନୁହଁ। ତ ଫର୍ମ ଆମକୁ ଟିକେ ମୋଟା ନେବାର ଅଛି। ଯଦି ଆପଣ କିଛି ବି ସିଲେଇ କରୁଛନ୍ତି, ସେ ଅର୍ଗାନାଇଜର ହଉ କିମ୍ବା ପର୍ସ ହଉ, ଆପଣ ଯାହା ବି ସିଲେଇ କରିବେ ତାହା ହେଇପାରିବ, କିନ୍ତୁ ଆମକୁ 4 to 5 mm ରଖିବା ପାଇଁ ପଡ଼ିବ। ତ ଶାଢ଼ୀରେ ଯେଉଁ ଫର୍ମ ସିଟ୍ ରହୁଛି ତାକୁ ଆମେ ଡବଲ କରିକି ନେବା, ଠିକ୍ ଅଛି। ତାପରେ ଆମେ ଯଦି ସିଲେଇ କରିବା ତାହେଲେ ସେଇଟା ଟିକେ ଦେଖିବା ପାଇଁ ବି ସୁନ୍ଦର ହେବ, ଆଉ ଯେଉଁଟାକି ତାର ଗୋଟେ ସେପ୍ ଆସେ, ଷ୍ଟ୍ରଙ୍ଗ ସେପ୍ ଆସେ, ସେଇ ସେପ୍ଟା ରହିବ। ଆଉ ଯଦି ଆମେ ସିଙ୍ଗଲ ରଖିଦେବା ନା, ତାହେଲେ ସେଇଟା ବହୁତ ପତଳା ଲାଗିବ ଆଉ ସେଇଟା ବସିଯିବ ଧୀରେ ଧୀରେ। ତ ସେଥିପାଇଁ ମୁଁ ଭାବିଲି ସିଲେଇ କରିବା ପରେ, ମୁଁ ତ ଏକଥା କହିନଥିଲି, ମୁଁ ଟିକେ ସମସ୍ତଙ୍କୁ କହିଦିଏ ପୁଣି ଥରେ, ଯଦି କେହି ବି କରିବେ ଭିଡ଼ିଓ ଦେଖିକି ତାହେଲେ ସେଇଟା ଠିକ୍ ଠାକ୍ ହେବନି, ପୁଣି ପଛପଟେ ହଉ ପଛେ ଗାଳିଟା ମୋତେ ହିଁ ଶୁଣିବା ପାଇଁ ପଡ଼ିବ। ତ ଯଦି ଯେଉଁମାନେ ଦେଖୁଛନ୍ତି ଏ ଭିଡ଼ିଓ, ତ ଆପଣମାନେ ସେମିତି କରିବେନି, ଫର୍ମକୁ ଡବଲ କରିକି ନେଇଯିବେ। ତ ଫ୍ରେଣ୍ଡସ୍, ମୁଁ ଏ ଫର୍ମ ବାବଦରେ ଚିନ୍ତା କରିଥିଲି, ଯେହେତୁ ରବର ସିଟ୍ ଅପେକ୍ଷା ଫର୍ମରେ ସିଲେଇ କରିବାଟା ଟିକେ ଇଜି ହେଉଛି। ତ ମାର୍କେଟ ଦିନେ ମୁଁ ଯାଇଥିଲି କିଛି କାମରେ, ଆଉ ସେତେବେଳେ ସେଠି ଗୋଟେ ପଚାରିଥିଲେ ଟେଲର ଦୋକାନରେ, ସେ କେଉଁ ଆଡ୍ରେସ୍ ଗୋଟେ ଦେଲେ ଯେଉଁ ସାଇଟ୍ରେ ମିଳେ ଫର୍ମ। ତ ସେଟା କ'ଣ ସବୁ କାମ ପାଇଁ ରଖିଛନ୍ତି, ଗୋଟେ ଫର୍ମ ଗୋଦାମଟା ଅଛି କହିଲେ, କିନ୍ତୁ ଯେଉଁ ଲୋକେସନ୍ ଦେଲେ ମୁଁ ସେ ଲୋକେସନ୍ରେ ମାନେ ସେ ଦୋକାନ ହିଁ ପାଇଲିନି। ତ ଦେଖିବା, ଯଦି ପୁଣି ଥରେ କେବେ ମାର୍କେଟ ଯାଏ, ଆମ ଯଦି ଏପଟରେ ମିଳିଯିବ ତାହେଲେ ବହୁତ ଭଲ ହେବ। ଆଉ ଯଦି କିଏ ନେବା ପାଇଁ ବି ଚାହିଁବେ ତ ସେଠି କେତେ ରେଟ୍ ରହୁଛି ଆଉ ସେ ରେଟ୍ ଅନୁସାରେ କେତେ ଟଙ୍କା ପଡ଼ିବ। କେହି ଯଦି ଏସବୁ କାମ କରିବା ପାଇଁ ଚାହିଁବେ, ମୁଁ ନିହାତି ଭାବରେ ହେଲ୍ପ କରିବି। ଯଦି ମୋତେ ମିଳିଗଲା ତାହେଲେ ମୁଁ ଆପଣମାନଙ୍କୁ ଜିନିଷଟା ପଠାଇ ପାରିବି, ପୋଷ୍ଟାଲରେ ହଉ କିମ୍ବା ବସ୍ ଜରିଆରେ ହଉ, କିନ୍ତୁ ପ୍ରଥମେ ମୁଁ ପାଇବା ଦରକାର। ତାପରେ ଯେଉଁମାନେ ଚାହୁଁଛନ୍ତି କିଛି ବି କାମ କରିବା ପାଇଁ ନିଜ ଘରେ ବସିକି ଅର୍ଗାନାଇଜର, କିନ୍ତୁ ଏଇଠି ଗୋଟେ ଜିନିଷ ହେଉଛି ଆମର ସେଲିଂ ପ୍ରୋବ୍ଲେମ୍। ଆମେ ତ ଜିନିଷଟା ସିଲେଇ କରିଦେବା, କିନ୍ତୁ ଲୋକ ସେଇଟା ନେବା ଦରକାର। ତ ଲୋକଙ୍କ ପାଖକୁ କେମିତି ପହଞ୍ଚିବ, ଯଦି ଆପଣ ସେ ବ୍ୟବସ୍ଥା କରିପାରିବେ ତାହେଲେ ଆପଣମାନେ ବି ସିଲେଇ କାମ ଆରମ୍ଭ କରନ୍ତୁ। ଅଯଥାରେ ବସି ସମୟ ଗଡ଼େଇକି କିଛି ଲାଭ ନାହିଁ। ତ ଏବେ ତ ଆମ ପାଖରେ ପ୍ରାୟ ବହୁତ ସମୟ ରହୁଛି, ପ୍ରାୟ ଲୋକଙ୍କ ପାଖରେ ବହୁତ ସମୟ ରହୁଛି, ଆଉ ସେ ଫାଙ୍କା ଟାଇମ୍ରେ ଆମେ ଏପଟ ସେପଟ ହେଇକି ଟାଇମ୍ଟା ବର୍ବାଦ କରିଦେଉଛେ। ତ ଚାଲନ୍ତୁ, ମୋତେ ପୁଣି ରୋଷେଇ କରିବା ପାଇଁ ପଡ଼ିବ, ମୁଁ ଲାଗିଯାଏ କାମରେ। କ୍ୟାମେରା ସେମିତି ଅନ୍ ଥାଉ।
ଦେଖିବା ସତରେ ମୁଁ ଅଧଘଣ୍ଟାରେ ଯୋଉ 40 ମିନିଟ୍ ରହୁଛି ସେତିକି ଭିତରେ କେତେ ସାରା କପଡା ଆଉ ଏ ସବୁକୁ ମୁଁ କାଟି ପାରୁଛି। ଚାଲନ୍ତୁ ମୁଁ କାମରେ ଲାଗିଯାଏ ଫ୍ରେଣ୍ଡସ୍। ପ୍ରଥମ କଟିଂ ମୁଁ ଆରମ୍ଭ କରୁଛି ଫର୍ମ ସିଟ୍ ରୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫର୍ମ ପତଳା ଲାଗୁଛି ନା, ତ ଆମକୁ କିଛି ବି ଅର୍ଗାନାଇଜର ପାଇଁ ହେଲେ ଟିକେ ମୋଟା ସାଇଜ ର ଫର୍ମ ଦରକାର। ତ ମୁଁ ଯେତେବେଳେ ବି କପଡା କାଟେ ମୁଁ ତା ପାଇଁ କିଛି କିଛି ମୋଟା ପେପରରେ ଏମିତି ପଟି କାଟିକି ରଖିଥାଏ, କାହିଁକି ନା ଆମକୁ ତ ସବୁବେଳେ କିଛି ନା କିଛି ସାଇଜ ଦରକାର ନା। ତ ସେଥିପାଇଁ ଆମେ ଯୋଉ ଚାର୍ଟସିଟ୍ ମିଳେ ସେଥିରେ ବି ଆମେ ରଖିପାରିବା, ନାଇଁ ତ ଶାଢୀର କାଟାଲଗ୍ସ କୁ ବି ୟୁଜ କରିପାରିବା। ଶାଢୀର କାଟାଲଗ୍ସ ବି ସିଲେଇ ପାଇଁ ବହୁତ ଉପଯୋଗୀ। ତ ଏଇଠି ଦେଖନ୍ତୁ ମୁଁ ଶାଢୀର କାଟାଲଗ୍ସ ହିଁ ୟୁଜ କରିଛି। ତ ଆମେ କାହିଁକି ମୋଟା ପେପର କିଣିବା, କାହିଁକି ପଇସା ସାରିବା। କର୍ଣ୍ଣର କାଟିବା ପାଇଁ ବି ମୁଁ ଛୋଟ ଛୋଟ ପଟି କାଟିକି ରଖିଥାଏ। ବଡ ଅର୍ଗାନାଇଜର ତିଆରି କରିବା ପାଇଁ ମୁଁ ରଖିଥାଏ 5 ଇଞ୍ଚ ରୁ 6 ଇଞ୍ଚ ପର୍ଯ୍ୟନ୍ତ ପଟି। ଆଉ ଛୋଟ ଛୋଟ ପର୍ସ ପାଇଁ ହେଲେ 1 cm, 2 cm, 3 cm, 4 cm ଟୁ 5 cm ପର୍ଯ୍ୟନ୍ତ ଆମେ ପର୍ସ ପାଇଁ ୟୁଜ କରିପାରିବା। ତ ମୁଁ ସେ ସବୁ ବି କାଟିକି ରଖିଥାଏ। ଯୋଉ ଏଇ ଛୋଟ ଛୋଟ କାମ ଗୁଡା ପାଇଁ ନା ବହୁତ ସମୟ କଟିଯାଏ ମାପ କଲା ବେଳକୁ। ଫର୍ମର କଟିଂ ସରିଗଲାଣି ଏବେ, ତ କପଡା କଟିଂ କରିବି। ଫର୍ମ କାଟିବା ପାଇଁ ତ ଟିକେ ସମୟ ଲାଗିଲା, ଭାବୁଛି କପଡା କାଟିବା ପାଇଁ ସେତେ ଅଧିକ ସମୟ ଲାଗିବନି, କାହିଁକିନା ଫର୍ମ ଯୁଆଡେ ଟିକେ ଏପଟ ସେପଟ ହେଇଗଲେ ସାଇଡ ରେ କଟିଯିବାର ଭୟ ଅଧିକ ଥିଲା। ଆଉ କପଡାକୁ ମୁଁ ଏଠି ଟିକେ ବଡ କରିକି ବି କାଟି ପାରିବି। ତ ଯୋଉ ମାପରେ ମୁଁ ଫର୍ମ କାଟିଥିଲି ସେଇ ମାପରେ ହିଁ କପଡା କାଟିବି, କିନ୍ତୁ ତାଠୁ ଅଧିକ ଟିକେ ବଡ ସାଇଜ ର କାଟିବି। ଏଠି ହ୍ୟାଣ୍ଡେଲ ପାଇଁ ବି ମତେ କପଡା ଆଡଜଷ୍ଟ କରିବା ପାଇଁ ପଡିବ। କପଡା ଏପଟେ ସେପଟୁ କାଟିଦେଲେ ହବନି। କେମିତି ଭାବରେ ରଖିକି ଆମେ କପଡା ବି ଠିକ ସେ ବାହାର କରିପାରିବା, ଆଉ ତା ସହିତ ହ୍ୟାଣ୍ଡେଲ ବି। ଡବଲ ଫଲ୍ ରଖିଛି କପଡାକୁ, ଏକାବେଳେ 4 ପିସ୍ ବାହାରିବ, 4ଟା ପାର୍ଟ ଆସିବ। ତ ଏଇଠି ମୁଁ ଗୋଟେ କଟିଂ ରେ 4ଟା ପର୍ସ ଏକାବେଳେ ବନେଇ ପାରିବି। କଷ୍ଟମର ମାନେ ତ ଗୋଟେ କଲର ର କିଣିବେନି ନା ସମସ୍ତେ, ତ ସେଥିପାଇଁ ଅଲଗା କଲର ଆଉ ଅଲଗା ଡିଜାଇନ ର କପଡା ବି ମୁଁ ରଖିଛି। ଆଉ ଏସବୁକୁ ଏବେ ମୁଁ ମିକ୍ସ କରିକି କଟ୍ କରିବି। ଉପରେ କପଡା, ତାପରେ ଫର୍ମ କଭର କରିବା ପାଇଁ ଭିତରେ ଆମକୁ କିଛି ଅସ୍ତ୍ର ଦେବା ପାଇଁ ପଡିବ। ତ ସେଠି କପଡା ଦେଲେ ଭଲ, ନହେଲେ ନନ୍ ଓଭେନ୍ ଫେବ୍ରିକ ଦେଲେ ବି ଭଲ। ତ ନନ୍ ଓଭେନ୍ ଫେବ୍ରିକ ମିଳିବାଟା କଷ୍ଟ, କିନ୍ତୁ ପ୍ଲେନ୍ ଆମର ଲାଇନିଂ କପଡା ମିଳୁଛି, ଲାଇନିଂ କପଡା ବି ୟୁଜ କଲେ ବହୁତ ଭଲ। କିନ୍ତୁ ମତେ ନନ୍ ଓଭେନ୍ ଫେବ୍ରିକ ହିଁ ଟିକେ ଅଧିକ ଭଲ ଲାଗେ। କିନ୍ତୁ ଫ୍ରେଣ୍ଡସ୍, ନନ୍ ଓଭେନ୍ ଫେବ୍ରିକ ବି ମିଳିବା ଏଠି କଷ୍ଟ। ସବୁ ଜିନିଷ ତ ଆମର ବାହାରୁ ଆସିଲା, ଆଉ କଣ କରିବା। ଓଡିଶାରେ ସେମିତି କିଛି ସିନା ଥିଲେ ଆମେ ସହଜରେ କିଛି କରିପାରିବା। କପଡାର କଟିଂ ବି ସରିଗଲାଣି। ତ ପର୍ସ ପାଇଁ କେତେଟା ଫର୍ମ ଆଉ କେତେଟା କପଡା କଟିଂ ହେଇଛି ମୁଁ ପରେ ଗଣିବି। ଏବେ ମୁଁ ରବର ସିଟ୍ ର କଟିଂ କରିବି। ତ ଫ୍ରେଣ୍ଡସ୍, ରବର ସିଟ୍ ଦେଖନ୍ତୁ ଏଇ ଟାଇପ ର ଆସିଥାଏ। ତ ଏଠି ବି ମୁଁ ପୂର୍ବରୁ କିଛି କାଟି ନେଇଥିଲି। ତ ଏବେ ଦେଖନ୍ତୁ, ତ ଏଠି ମୁଁ ଗୋଟେ ମାପ ପାଇଁ ରଖିଛି ରବର ସିଟ୍ ରେ। ମାପ ରବର ସିଟ୍ କୁ ଏବେ ରଖିବି, ତାପରେ ମାର୍କିଂ କରିବି। ମାର୍କିଂ କରି ସାରିବା ପରେ ଏକାବେଳେ ମୁଁ କଟ୍ କରିବି। ତ ଗୋଟେ ସିଟ୍ ଆମର ଆସିଥାଏ ପାଖାପାଖି 35 into 36, ଆଉ ପୂର୍ବରୁ ମୁଁ ଯୋଉ ଆଣିଥିଲି ସେତେବେଳେ ଥିଲା 36 into 39। ତ କେତେବେଳେ କଣ ଆସୁଛି କିଛି ବୁଝି ହଉନି। ଯଦି ଆମେ ବଡ ଅର୍ଗାନାଇଜର କିମ୍ବା ଟ୍ରାଭେଲ ବ୍ୟାଗ କରିବା ତାହେଲେ ଏଥିରେ ହବନି, ଆମକୁ 2ଟା ଦରକାର ପଡିବ। ତ ଏହାର ପ୍ରାଇସ୍ ବି ଟିକେ ବହୁତ ବେଶୀ ରହୁଛି। ତାପରେ ଆମର ଯୋଉ ବାହାରୁ ଆସୁଛି ତାର ସିପିଂ ଚାର୍ଜ ବି ରହୁଛି। ତ ପୂର୍ବରୁ ମୁଁ ଏଠି କାଟିକି ରଖିଥିଲି ମାପ ପାଇଁ ରବର ସିଟ୍ ହିଁ। ତ ସେଇ ରବର ସିଟ୍ କୁ ବିଛେଇକି ମୁଁ ଏବେ ଲାଇନ କରିଦେଉଛି। ଲାଇନ କରିକି ଏକାବେଳେ ମୁଁ କାଟିଦେବି, ତ ଏଇଟା ସହଜ ହବ। ଯଦି ଏମିତି ବଡ ଏଇ ସାଇଜ ର କାଟାଲଗ୍ସ ବି ଥିଲେ ଭଲ, କିନ୍ତୁ ଶାଢୀର କାଟାଲଗ୍ସ ସେତେ ବଡ ଆସେନି, ଆଉ ସେମିତି ମୋଟା ପେପର ମୋ ପାଖରେ ନାହିଁ। ତ ଫ୍ରେଣ୍ଡସ୍, ଭିଡିଓ ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ କିଛି କିଛି ଜାଗାରେ ଭିଡିଓ ସ୍କିପ୍ ବି କରିଛି, ଆଉ କିଛି ଜାଗାରେ ତ ଭିଡିଓ ଅଫ୍ ବି ଥିଲା। ତ ଫ୍ରେଣ୍ଡସ୍, ଏଠି ମୁଁ 4ଟି ରବର ସିଟ୍ କୁ କାଟି ସାରିଲେଣି। ଫର୍ମ କାଟିବା ବେଳେ ମୁଁ ଫଲ୍ଡ କରିକି ନେଇକି କାଟିଥିଲି, କିନ୍ତୁ ରବର ସିଟ୍ ସେମିତି କାଟି ହବନି ଫ୍ରେଣ୍ଡସ୍। ରବର ସିଟ୍ ଟିକେ ଷ୍ଟ୍ରଙ୍ଗ ଆଉ ଟିକେ ମୋଟା ଟାଇପ ର, ତ ସେଥିପାଇଁ ଆମେ ଯଦି ଡବଲ କରିକି କାଟିବା ତାହେଲେ ସେଇଟା କଟିବନି ବି, ଏପଟ ସେପଟ ହେଇଯିବ। ଆଉ ଏପଟ ସେପଟ ହେଇଗଲେ ଆମେ ବିଲକୁଲ ବି ସାଇଜରେ ସିଲେଇ କରିପାରିବା ନାହିଁ। ଛୋଟ ହେଇଯିବ ପର୍ସ ଆମେ ଯେତିକିରେ କାଟିଥିବା, ଆଉ ଯୋଉ ବଙ୍କା ଟଙ୍କା ହେଇଯିବ ସେଇଟା ଅଣସାରିଆ ହେଇଯିବ। ତ ପରେ ଯୋଉ ଏକ୍ସଟ୍ରା ଥିବ ସେଇଟା ବି କାମରେ ଆସିବନି। ସେଥିପାଇଁ ଆମେ ରବର ସିଟ୍ କୁ ଗୋଟେ ଗୋଟେ କରି କାଟିବା। ପୁରା 40 ମିନିଟ୍ ସମୟରେ ଏତିକି ହିଁ ମୁଁ କଟିଂ କରିଛି ଆଜି। ତ ଏସବୁ ରବର ସିଟ୍ ଆଉ ଫର୍ମକୁ କଟ୍ କରିକି
तार पाखापाखि 100 पीस रखी। आउ एसबू हूँ पर्स पर कपड़ा जहाँकि एपट सेपट होगी पड़ी एसबू को मुझे सजाड़ी देवे। फुल वीडियो देखि आपण मानक बहुत बहुत धन्यवाद। वीडियो को जिते आप शेष पर्यंत देखी सारे तो चैनल को भी सब्सक्राइब कर दिंतु। आउ दयाकोरी वीडियो को शेयर भी कर दिंतु। रोची फ्रेंड्स, जय जगन्नाथ।